Hi friends, welcome to mini vlog। ତ ଏଠି ସକାଳୁ ଉଠିକି ମୁଁ ଯାଇଥିଲି ମୋ ପୁତ୍ରକୁ ସ୍କୁଲ ଛାଡ଼ିବା ପାଇଁ, କାହିଁକିନା ସେ ବହୁତ ହି ଜିଦ୍ କରୁଥିଲା। ତାପରେ ଆମେ ଆସିଲା ବେଳେ ଭାଇ ଆଉ ମୋର ଆମେ ନେଇକି ଆସିଥିଲୁ ଛଣାଛୁଣି ଆଉ ଚିଙ୍ଗୁଡ଼ି ମାଛ। ତାପରେ ଆମେ ବ୍ରେକଫାଷ୍ଟ କରିସାରି ଆମେ ଚାରିଜଣ ବାହାରି ଯାଇଥିଲୁ ଚିଡ଼ିଆଖାନା ବୁଲିବା ପାଇଁ। ତ ଏଠି ଆସି ଆମେ ଫାଇନାଲି ଟିକେଟ୍ ବି କାଟି ସାରିଥିଲୁ ଆଉ ଭିତରକୁ ଏଣ୍ଟ୍ରି କରିଥିଲୁ। ଏଠି ଦେଖନ୍ତୁ, ଗରମରେ ପୁରାପୁରି ହିଁ ଅବସ୍ଥା ଖରାପ। ତ ଆସୁ ଆସୁ ଆମେ ଫାଷ୍ଟ ଭାଲୁ ପାଖକୁ ଯାଉଥିଲୁ, ଯେଉଁଟାକି ତାର ଘରୁ ହିଁ ବାହାରୁ ନଥିଲା। ତ ସେମିତିରେ ବି ଆମକୁ ଅନ୍ଧାରରେ ବି ଦେଖାଗଲା। ତାପରେ ଆମେ ଏଠି ଜେବ୍ରା ଦେଖିଲୁ, ଯେଉଁଟା ପୁରା ଷ୍ଟାଚୁ ଟାଇପ୍ ଠିଆ ହେଇଥିଲେ। ଆଉ ଏଇଟା ଗୋଟେ କ'ଣ, ତା ନାମଟା ମୋତେ ଜଣା ନାହିଁ, ହେଲେ ବହୁତ ହି କ୍ୟୁଟ୍ ଥିଲା। ତାପରେ ଏଇଠି ଭାଇ ତାର ଫୋନ୍ରେ ଭିଡ଼ିଓ କରି ଆଣିକି ତାକୁ ଦେଖାଉଥିଲା କି ତାକୁ ସେ ଦେଖୁଛି। ପୁଣି ଆମେ ଗୋଟେ ଜେବ୍ରା ପାଇଥିଲୁ, ଯେଉଁଟାକି ଏଠି ବାହାରେ ଥିଲା। ତାପରେ ଏଇଠି ଢେର ସାରା ଗଧି ଟାଇପ୍ର କ'ଣ ପଡ଼ିଥିଲେ, ସେଗୁଡ଼ାକ ବି ବହୁତ ହି ଅଲଗା ଟାଇପ୍ ଦେଖାଯାଉଥିଲେ। ଗୋଟେ ବଡ଼ କଇଁଛ ବି ଆମେ ଦେଖିଲୁ। ଏଇଠି ଦୁଇଟା ଓଟ ପକ୍ଷୀ ଥିଲେ। ଓଟ ପକ୍ଷୀ ପରେ ଆମେ ଦେଖିବା ପାଇଁ ଯାଇଥିଲୁ ଢେର ସାରା ହରିଣ, କାହିଁକିନା ଏଇଠି ହରିଣ ହିଁ ବହୁତ ସାରା ଥିଲେ, ଆଉ କିଛି ଥାଉ କି ନଥାଉ। ତ ବହୁତ ସାରା ହରିଣ ଆମେ ଦେଖି ସାରିଲା ପରେ ଆମେ ଯାଇଥିଲୁ ତାଙ୍କର ସରୀସୃପ ଯେଉଁ ଅଛନ୍ତି, ସ୍ନେକ୍ ଗୁଡ଼ାକ ଦେଖିବା ପାଇଁ, ଯେଉଁଟାକି ବହୁତ ହି ବେଶୀ ଥିଲେ। ଆଉ ଏଠି ଢେର ସାରା ଅଜଗର, ଆହୁରି ନାଉଡଙ୍କିଆ ସାପ, ଆହୁରି କ'ଣ କ'ଣ ସବୁ ଥିଲା ଯେ ଠିକ୍ ନାହିଁ। ଆଉ ହେଇଥିଲେ ବି ଭାଇ, ଏତେ ବଡ଼ ବଡ଼, ଏତେ ମୋଟା ମୋଟା, ବହୁତ ହି ଖତରନାକ। ତ ତାପରେ ଆମେ ସେଠୁ ବାହାରି ଆସିକି ଏଇଠି ଗୋଟେ ଗଧି ଦେଖିଥିଲୁ, ତାପରେ ହିପୋ ଦେଖିଥିଲୁ। ତାପରେ ଏଇଟା ଗୋଟେ କ'ଣ ଚଢ଼େଇ ଟାଇପ୍ର ହେଇଛି, ଏଇଟା ଚଢ଼େଇ ଘର ଥିଲା। ତା ଭିତରେ ଆମେ ଢେର ସାରା ଚଢ଼େଇ ଦେଖିଥିଲୁ। ତାପରେ ଆମେ ପଳେଇ ଆସିଥିଲୁ ଟିକେ ବାଘ ଦେଖିବା ପାଇଁ। ଆଉ ଆମେ ବାଘ ଖୋଜି ଖୋଜି ତ ପାଇନଥିଲୁ, ପାଇଯାଇଥିଲୁ ଢେର ସାରା ଚଢ଼େଇ। ଆଉ ଏଇଠି ଦୁଇଟା ଯୋଡ଼ା ଲେଖା ଚଢ଼େଇ ଗୁଡ଼ାକ ଥିଲା ଆଉ ଏତେ ସୁନ୍ଦର ଦେଖାଯାଉଥିଲେ, ଏତେ କଲରଫୁଲ୍ ଯେ ବା, ମୋତେ ସବୁଠୁ ବେଶୀ ତ ଏଇଗୁଡ଼ାକ ହିଁ ବହୁତ ବଢ଼ିଆ ଲାଗିଲା। ବହୁତ ହି ସୁନ୍ଦର ସୁନ୍ଦର କଲରଫୁଲ୍ ଚଢ଼େଇ ଗୁଡ଼ାକ ଥିଲେ। ତାପରେ ଆମେ ମାନେ ଚଢ଼େଇ ଗୁଡ଼ାକ ଦେଖି ସାରିଲା ପରେ ଆଗକୁ ବଢ଼ିଥିଲୁ କି ଆମକୁ ବାଘ ହିଁ ମିଳୁନଥିଲେ ଖୋଜି ଖୋଜିକି। ତ ବାସ୍, ଆମେ ତ ଥକି ହିଁ ଯାଇଥିଲୁ। ତାପରେ ସେଠି ଗୋଟେ ଆଇସ୍କ୍ରିମ୍ ଦୋକାନ ଟାଇପ୍ର ଥିଲା ଭିତରେ, ତ ଆମେ ସେଠି ଆଇସ୍କ୍ରିମ୍ ନେଇଥିଲୁ। ଆଉ ମୁଁ ଏଇଠି ଗୋଟେ ବଟରସ୍କଚ୍ କନ୍ଟା ନେଇଥିଲି। ଆଉ ସେଇଟା ଖାଇସାରିଲା ପରେ ଯେ ଆମେ ଯାଇଥିଲୁ ବାଘ ଦେଖିବା ପାଇଁ। ତ ଫାଇନାଲି ଆମକୁ ଏଠି ବାଘ ଦେଖିବା ପାଇଁ ବି ମିଳିଗଲା, ଯେଉଁଟାକି ତାର ପୁରା ଶୋଇକି ପଡ଼ିଛି, କାହିଁକିନା ଏତେ ଖରା ଗରମରେ ସିଏ ବି ଆଉ କ'ଣ କରିବ? ଏଠି ବି ଗୋଟେ ଧଳା ବାଘ ଥିଲା। ଆଉ ଏଠି ଢେର ସାରା କ'ଣ କୁହନ୍ତି, କକିଶିଆଳ ଗୁଡ଼ାକ ଥିଲେ, ଯେଉଁଟା ଦେଖିଲୁ। ତାପରେ ଏଠି ଗୋଟେ ଛୋଟ କଇଁଛଟା ଯେଉଁଟା ଖାଉଥିଲା। ଭାଇ ସେଠୁ ପପକର୍ଣ୍ଣ ବି କିଣିକି ଆଣିଥିଲା। ତାପରେ ଆମେ ହିପୋ, ଢେର ସାରା ଚଢ଼େଇ ଦେଖିଥିଲୁ। ଚଢ଼େଇର ବହୁତ ସାରା ଭେରାଇଟି ଥିଲା, ଯେମିତିକି କଳା ହଂସ, ଧଳା ହଂସ ବି ଥିଲେ, ମିଟୁ, ଢେର ସାରା ମୟୂର। ତାପରେ ଆମକୁ ସିଂହ ବି ଦେଖିବା ପାଇଁ ମିଳିଯାଇଥିଲା। ଏଇଠି ଗୋଟେ ଜିରାଫ ଥିଲା, ଯେଉଁଟାକି ଭିତରୁ ବାହାରୁ ହିଁ ନଥିଲା। ପୁଣି ଆମେ ହାତୀ ଦେଖିଥିଲୁ, ଯେଉଁ ଟାଇମ୍ରେ କି ମୟୂରଟା ବହୁତ ଜୋରରେ ସାଉଣ୍ଡ କରୁଥିଲା। ତ ବାସ୍, ଆଜି ପାଇଁ ଏତିକି, ବାଏ।